ଜୟ ଜଗନ୍ନାଥ। ଶୁଭ ସନ୍ଧ୍ୟା। ଇଏ ହେଉଛି ହନୁମାନ ଚାଳିଶା, ଯେଉଁଟାକି ଓଡ଼ିଆରେ ଲେଖା ଅଛି। ଏହି ହନୁମାନ ଚାଳିଶାକୁ ପ୍ରତିଦିନ ସକାଳେ ଗାଧୋଇ ସାରି ଠାକୁର ଘରେ ପାଠ କରିବା ଉଚିତ। ଏହା କରିବା ଦ୍ୱାରା ରାମ ଭକ୍ତ ଶ୍ରୀ ହନୁମାନ ଆପଣମାନଙ୍କର ସବୁ ଅସୁବିଧା ଦୂର କରିବେ। ସବୁ ଦୁଃଖ କଷ୍ଟ ଯନ୍ତ୍ରଣା ନିଶ୍ଚିତ ଭାବରେ ଦୂର କରିବେ, ଏଥିରେ ଅବିଶ୍ୱାସ ନାହିଁ। ତେଣୁକରି ଆସ ସମସ୍ତେ ଆମେ ମିଶିକରି ଠାକୁର ଘରେ ପ୍ରତିଦିନ ସକାଳେ ଗାଧୋଇ ସାରି ସେଇ ଅମୃତମୟୀ ହନୁମାନ ଚାଳିଶା ପାଠ କରିବା। ଜୟ ଶ୍ରୀରାମ।